बाबा नमस्कार। नमस्कार। हाँ आज टे बसिया बा। बसवा जी। अच्छा हौ ସେଇ ଯୋଉ ନାହିଁ କି ସେଟା ଛକାଟା ଶୁଣ ସେଇ ଯୋଉ ଦଉନୁ କି ସେଟା ଛକାଟା केमती ସେଟା ଛକାଟା ହେଟା ସ୍ତ୍ରୀ ଲୋକ ନୁହଁ। के जानले केमती कोन ମୋ ପାଖକୁ ଆସିଥିଲା ଯୋଉ ସେ ଛକା ଆସିଥିଲା ओ ଏ से ଯୋଉ ସ୍ତ୍ରୀ ଲୋକ ନୁହଁ ମୋ ପାଖକୁ छकाଟା ଆସିଥିଲା ମୁଁ ଜାଣିଛି। ओ सेटा छकाडा ହଁ ମୋ ପାଖକୁ ଛକାଟା ଆସିଥିଲା। आ तार कोन पुओ जे अछंती बा। ଆଉ ସିଏ କହୁଛି ମୋର ପୁଅ ଝିଅ ଅଛି ସବୁ ଅଛି ସେ सिना କହୁଛି ପରା ମତେ ତାକୁ ପଠେଇଛନ୍ତି ବିଜେଡି ସେଟିଂ କରିନ୍ତି। ओ बीजेडी सेटिंग करछि। ହଁ ବିଜେଡି ସେଟିଂ ଛକାକୁ ବିଜେଡି ସେଟିଂ କରିଛି ଆଉ ତ ପାଇଲାନି। अच्छा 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 ତେଣୁକରି କିନ୍ନରକୁ ବଦନାମୀ କରିବାକୁ ଆରେ କିନ୍ନର ପାଇଁ ତ ତମେ କିଛି କରିନ। आज्ञा କିନ୍ନର आज्ञा ମାନଙ୍କୁ ଜାଗା ଦେଇନା ଘର ଦେଇନା କିନ୍ନର ମାନଙ୍କୁ କିଛି ଦେଇନା। ଆଉ हम्म କିନ୍ନର ମାନଙ୍କୁ ଶେଷକୁ ଆଣିକି ଆଉ ତ କିଛି ପାଇଲନି ମୋ ପଛରେ ଆଣିକି ଲଗେଇଲଣି କିନ୍ନରକୁ ମାନେ ଏୟା କରିବ କିନ୍ନରଙ୍କ କିନ୍ନରଙ୍କ ଭରସାରେ ବିରୋଧୀ ଦଳ କିନ୍ନରଙ୍କ अच्छा अच्छा ଭରସାରେ ବିରୋଧୀ ଦଳ ହେଲାଣି ରଖୁନ। रखिबा आपण जहा कहबे ताहा रखिबा। ହଁ एक्चुअली आमर जो भूत प्रेसिडेंट जो मान जो चाइनीज भूत अमेरिका भूत ये सब भूत करके जो लोक भयभीत सृष्टि कर सी सब कहते जे मुझे कहली मिछटारे गोटे प्लान करी कहली तो सी कहले मुझे जानीदेली तंटी बसुचे हाथ में बसुचे एमती भूत अच्छी ଆପଣ ଆସନ୍ତୁ। ଯା ବା କିନ୍ନରଟା ଆପଣ ତା ବିଷୟରେ କୋଉଠି ରହୁଛୁ କଣ କରୁଛୁ ତା ବିଷୟରେ ପଚାରୁନାହାନ୍ତି। अच्छा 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 ତା ବିଷୟରେ ଆପଣ ଆକ୍ଚୁଆଲି ମେଲ ନା ଫିମେଲ ଆଗେ କହନ୍ତୁ। पचार दबा एई कोन ହଁ भूत भूत जणैले ना माने आपण निजे जानले कोन ମୋ ପାଖକୁ ଯିଏ ଆସିଥିଲେ ସେଟା ଛକାଟା ମୁଁ ଜାଣିଛି ना माने ତୁମେ आपण କହିଲେ ମୁଁ जानिले ଜାଣିଛି। जो आपण जो जानि परछन सब माने ହଁ केमती जानले माने भूतों द्वारा ना आपण निजंकर एटा ଆରେ निजरो ଶୁଣନ୍ତୁ ମୋ ପାଖକୁ ଯିଏ ଆସିବ आज्ञा ମୁଁ ହେଲି ସଂସ୍କୃତ ବିଶ୍ୱବିଦ୍ୟାଳୟର ପିଏଚଡି ଛାତ୍ର। संस्कृत ମୁଁ ଶୁଣ विश्वविद्यालय ହଁ ଶୁଣନ୍ତୁ ମୁଁ ଆପଣଙ୍କର ସାଙ୍ଗ ଜଣେ ଏଇ ଯୋଉ ମଝିରେ ଥରେ ଫୋନ କରିଥିଲା ବୁଝିଲେ କି ହଁ ସେ କହିଲେ ଆପଣ ସପ୍ତମ ଯାକେ ପଢିଛନ୍ତି ସେ ପାଠ ସାଠ ପଢିନି। ଆରେ ମୋର ବା ଏଇ ସିଧା ଚାଲ ହଁ ଜୟ ଶ୍ରୀରାମ। ସିଧା ସିଧା ଗାଁ କଣ ଆଜ୍ଞା ତା ଗାଁ କୋଉଠି? ତା ଘର ନନ୍ଦପୁର ତାକୁ କହିବେ ନୁହଁ କହିବେ ହଁ ମାଗିଆ ତୋ ହଁ ଘର ନନ୍ଦପୁର ଟେ ବିପିନି ମାଗିଆ ତୁ କୋଉ ଭୂତ କିରେ କହିକି କର୍ଣ୍ଣମୁଣ୍ଡିଆ ସେ କିଏ ଭୂତ ବାବା କିଏ ହଉଛି ପୁରା ସେ ପାଠ କେତେ ପଢିଛି? ତାର 7th କ୍ଲାସ ବିଲୋ 7th ସିଏ ବେଶୀ ଦେଖଉଛି ଶଳା ବାଘ। ସପ୍ତମ କ୍ଲାସ ପଢିଛି? ଆଉ କଣ ସେ ମେଟ୍ରିକ ପାସ୍ କରିଛି? ନାଇଁ ସେ ଆମକୁ କ୍ୱାଲିଫିକେସନ ପଚାରୁଛି ତ ମୁଁ କହିଲି ବୋଧେ ତୋର ବୋଧେ ସାର୍ଟିଫିକେଟ ଦେଖେଇଲୁ ଆଗେ ପ୍ରଫେସନାଲ ତୁ କୋର୍ସ ବୋଧେ 4-5ଟା କରିଛି ବୋଧେ ତୁ କୋଉ ଭାବୁଛି। ୟୁନିଭରସିଟିରେ ତୁ କରିଛୁ କେତେଟା ସପ୍ତମ ଅଷ୍ଟମ ପଢିଛି ଆଜ୍ଞା। ଏମଫିଲ ପିଏଚଡି କଣ କରିଛୁ ଟିକେ କି ଡକ୍ଟରେଟ କଣ ସେ ଆଷ୍ଟ୍ରୋଲୋଜର ହେଇଛି। ହଁ ତା ଗାଁ ପିଲା କାଲି ରାତିରେ ଭୋଜି କରୁଥିଲୁ ଗାଣ୍ଡିରେ ଲଙ୍କା କଞ୍ଚା ଲଙ୍କା ଆଉ ତାକୁ ସୋଦାସୋଦି କଲେ ସେ ଧୀରେ ସାଇଲେଣ୍ଟ ରହୁଛି। ସାର୍ଟିଫିକେଟ ଅନଲାଇନ ରେ ଆଭେଲେବଲ ମୋର ସାଇଟ ରେ ପଡିଛି ସମସ୍ତଙ୍କୁ ସେଣ୍ଡ ହେଇଛି ସବୁ ମିଡିଆ ମାନେ ବାଲାଙ୍କ ଆପଣଙ୍କର ପାଖରେ ମୋ ସାର୍ଟିଫିକେଟ ଅଛି କ୍ୱାଲିଫିକେସନ କଣ? ଜଗନ୍ନାଥ। ଆରେ ମୁଁ ହେଲି ଶୁଣ ହଁ ମୁଁ ହେଲି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୋଷ୍ଟ ଗ୍ରାଜୁଏଟ ପାସ୍ କରିକି ଆମ ନେଟ ଏଇ ଯୋଉ ପିଏଚଡି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିକି ଅଛି। ଆଉ ମୋର ଏଲୋକେସନ କଣ୍ଟେଷ୍ଟ ଜୟପୁର ୟୁନିଭର୍ସିଟିରେ ମୁଁ ସେଥିରେ ପାର୍ଟିସିପେଟ କରିଥିଲି ୟୁନିଭର୍ସିଟିରୁ। ଜୟପୁର ମାନେ ଆମର ଯୋଉ କୋରାପୁଟ ଜୟପୁର ନା ନା ରାଜସ୍ଥାନ? ନା ରାଜସ୍ଥାନ ଜୟପୁରରେ ପାର୍ଟିସିପେଟ କରିଥିଲି ୟୁନିଭର୍ସିଟି ମତେ ଚୁଜ କରିଥିଲା ଡିବେଟରେ ଆଜ୍ଞା ଯିବାକୁ ମୁଁ ଯାଇଥିଲି ସେଠିକି। ମୋର ନ୍ୟାସନାଲ ହ୍ୟୁମାନ ସୋସାଇଟିର ନ୍ୟାସନାଲ ଭାଇସ ପ୍ରେସିଡେଣ୍ଟ ମୁଁ ହେଲି ହ୍ୟୁମାନ ସୋସାଇଟିର। ଏଟା ଆଜ୍ଞା ସବୁ ମିଡିଆ ବାଲାଙ୍କ ପାଖକୁ ମୁଁ ସେଣ୍ଡ କରିଦେଇଛି ଅଲରେଡି ସମସ୍ତଙ୍କ ପାଖରେ ଆଭେଲେବୁଲ ଅଛି। ମୋ ଆଜ୍ଞା ସାର୍ଟିଫିକେଟ ଆଭେଲେବୁଲ ଅଛି 10 ସାର୍ଟିଫିକେଟ ଆଭେଲେବୁଲ ଅଛି +2 ଅଛି +3 ଅଛି ପୋଷ୍ଟ ଗ୍ରାଜୁଏଟ ଅଛି ଯେତେ ସବୁ ୟୁନିଭର୍ସିଟି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ଆଉ ଗୋଟେ ହେଲା ଆମର ଓଡିଶାର ଗୋଟେ ଆମର ଏଇ ଯୋଉ ଭଣ୍ଡାରକର ଯୋଉ କରିଥିଲେ ଗୋଟେ ତାଙ୍କର ଗୋଟେ ଇଏରେ ମିଟିଂ ରେ ମୁଁ ଯାଇଥିଲି ମତେ ଆୱାର୍ଡ କରିଥିଲା ଦିଲ୍ଲୀ ମିଡିଆ ଗ୍ରୁପ ଆଉ ଓଡିଶା ମିଡିଆ ଗ୍ରୁପ ଟାଇପ ହେଇକି ଗୋଟେ କରିଥିଲେ ସେଥିରେ ମତେ ଜର୍ଣ୍ଣାଲିଜିମ ବେଷ୍ଟ ଆଷ୍ଟ୍ରୋଲୋଜି ଜର୍ଣ୍ଣାଲିଜିମ ବୋଲି ଆୱାର୍ଡ ହେଇଥିଲା। ଆଜ୍ଞା। ତାପରେ ମୋର ଯୋଗ୍ୟତା ହଉଛି ପୁରା ନା ମୁଁ ମୁଁ ପୁରା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କଣ ଅଫ କି ଇଣ୍ଡିଆ ଷ୍ଟୁଡେଣ୍ଟ। ଆପଣଙ୍କର ଯୋଉ ଯୋଗ୍ୟତା ବାବା ମୁଁ ହିଁ ଜାଣିପାରୁଛି ଏଇ ଲୋକମାନେ ଜାଣିପାରୁନାହାନ୍ତି। ଆରେ ତାଙ୍କୁ ଶୁଣ ଆମେ ଦେଖେଇବାକୁ ପଡିବ ମୁଁ ତ ଆପଣ ଜାଣିଛି ଆପଣ ମାନେ ଯାହା କହିବେ ତାହା କରିପାରିବେ ଆପଣଙ୍କ ପାଖରେ ସେତିକି ପାୱାର ଅଛି ସେତିକି ଆଚ୍ଛା ଭୂମିକମ୍ପ କଥାଟା ତ କାହିଁ ଉଠଉନ? ସେଇ ତ ଭୂମିକମ୍ପ କଥା ମୁଁ ସେଇ ବାରମ୍ବାର ବାବା ସେଇ କହିଲି। କଥା ମୁଁ କହୁଛି ଆପଣଙ୍କ ପାଖରେ ଯୋଉ କ୍ୱାଲିଟି ଅଛି ଆଉ କାହା ପାଖରେ ନାହିଁ। ଏମାନେ ଆପଣଙ୍କର ଯୋଉ ପ୍ରତିଭାଟାକୁ ସେମାନେ ଜାଣି ପାରୁନାହାନ୍ତି।
ସେମାନେ ଶୁଣନ୍ତୁ ଆମର ଓଡିଶାର ସଂସ୍କୃତିଟାକୁ ତମେ ନଷ୍ଟ କରିଛ, ନଷ୍ଟ ମନ୍ଦିର ପୁରା ଭାଙ୍ଗିଛ, କରିଦେଲେଣି, ମଠ ଟିକେ କଣ ଭାଙ୍ଗିଛ। ବାକି ଅଛନ୍ତି? ତମେ ତ ଶୁଣ, ଗୋଟାଏ ପୂଜା ଯଜ୍ଞ ହେଲେ ମାନେ ଗୋଟେ ମାନେ ଶୁଦ୍ଧି ହଉଛି ବାରିକ ହାତ, ବାରିକଟି ଆମ୍ବ ଡାଳ ଦବ, ଆଜ୍ଞା ଦୁବଟିଏ ଆଜ୍ଞା ଦବ, 2 ପଇସା ପାଇଲା, କୁମ୍ଭାର ମାଠିଆଟିଏ ଦବ, ଘଡିଟିଏ ବାବା ଦବ, ଆପଣ ସରାଟିଏ ଦବ, ସିଏ 2 ପଇସା ବିପିନ ପାଇଲା। ବାବୁ ଆପଣ ବ୍ରାହ୍ମଣ ନା ଆପଣ କଣ actually? ଆମର ହେଲା ମୁଁ ବ୍ରାହ୍ମଣ କର୍ମ ଯେହେତୁ କରୁଛି ପିଲାଦିନୁ, ମୁଁ ଆପଣ ସଂସ୍କୃତ ବ୍ରାହ୍ମଣ ତ? ଶୁଣନ୍ତୁ, ମୋର ଆଜ୍ଞା ଯେହେତୁ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପିଲାଦିନେ ପଢୁଛି, ଆଜ୍ଞା ମୁଁ ଆଜ୍ଞା ମାନେ ଜନ୍ମ ନା ଶୂଦ୍ର ଜାୟତେ, ଜନ୍ମରୁ ସମସ୍ତେ ହେଲେ ଶୂଦ୍ର, ଆଜ୍ଞା ତେଣୁକରି କର୍ମରେ ହେଲେ ମୁଁ ବ୍ରାହ୍ମଣ। କାରଣ ମୁଁ 2.5 ବର୍ଷ ବୟସରୁ ସାଧନା କରିଛି, 2.5 ବର୍ଷ ବୟସରୁ ନା ନା ମୁଁ ଅରିଜିନାଲ ସାଧନା। ଆପଣଙ୍କର ମାନେ କଣ କାଷ୍ଟ କଣ? କାଷ୍ଟ ତ ମୁଁ ତ ଆମର ଘର ହେଲା ପରେ ରାଉତରେ, ଆମର